ଏ ଜାଗାରେ ଆସିଛୁ ଯେହେତୁ ଆମର ଏ ଯେଉଁ ଆପଣଙ୍କର ଆଧ୍ୟାତ୍ମିକ ଚେତନା ଲୋକମାନେ ଏଠି ଅଛନ୍ତି, କିନ୍ତୁ ମୁଁ ପ୍ରଥମରେ ଆମର ଉପସଭାପତି ରାୟକ ବାବୁ ଏବଂ ଆମର ସରପଞ୍ଚ ଏବଂ ଆମର ଏଡିସି ମେମ୍ବର ଏବଂ ଆମର ମୋ ସହିତ ଆସିଥିବା ସମିତି ସଭ୍ୟ ଏବଂ ସମସ୍ତ ବିଜୁ ପରିବାରର ବର୍ଗ ଏବଂ ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଗୋଟେ ଜିନିଷ ଜାଣି ରଖିବା ଦରକାର ଯେ ଆପଣ ତ ସବୁ କଥା କହିଲେ, ଆମର ଭାଇ କହିଲା ଏସଡିଏସି ମେମ୍ବର, ମୁଁ ଗୋଟେ କଥା କହିବି। ଏଇ ଯେଉଁ ଘର ଏବେ ଯେଉଁ ଆମ ସାମ୍ନାରେ ଦୋସ୍ତ ଏଇ ଘର ତାଙ୍କ ବାପାର ନା ପୁଅର? କାହାର ଘର? ଏଇ ଘରଟା ବାପାର ନା ପୁଅର? এই ঘরটা কার? তার বাপার নার পটা আছে না তাঙ্ক নার পটা আছে? বাপার না। ହେଲେ ଗୋଟେ ଯଦି ବାପାର ନାଁରେ ପଟା ଥିଲା ତାଙ୍କ କେତେ ଭାଇ ହେଇଥିବେ? 3 ଭାଇ। ହେଲେ ସେଟାକୁ ଉଚ୍ଚେରିବାକୁ ପଡ଼ିବ ନା ନାହିଁ? ତେଣୁ ବାପା ମାନେ ଯେତିକି ପରିଶ୍ରମ କରିକି ସମ୍ପତ୍ତି ଆପଣଙ୍କୁ କିଛି ନା କିଛି ରଖିଥିଲେ, ଆଜି ତା ଦ୍ୱାରା ଆପଣ ଚଳପ୍ରଚଳ ହେଉଛନ୍ତି। ହେଲେ ଆମେ ଏବେ କ'ଣ କରିବା? ଆମେ ଯେଉଁ ଛୋଟ ଛୋଟ ଛୁଆ ଯାକକୁ ଆମେ ଆଗକୁ ନେବାକୁ ପଡ଼ିବ। ଧର୍ମ ତ ନିଶ୍ଚିତ ଭାବେ ଯେ ଯେଉଁ ଧର୍ମ ରହିଛି ଆଧ୍ୟାତ୍ମିକ ଚିନ୍ତାଧାରା ସେ କରିବ। ଖ୍ରୀଷ୍ଟିଆନ ଧର୍ମ କରିବା କା ହିନ୍ଦୁ ଧର୍ମ କରିବା ସେଟା କିଛି ବଡ଼ କଥା ନାହିଁ। କିନ୍ତୁ ଆମର ରୋଜଗାର ବି କର୍ମରେ ଗୋଟେ ଧର୍ମ ବୋଲିବାଟା, ଧର୍ମରେ ଗୋଟେ କର୍ମ ବୋଲିବାଟା ଅଛି ନା ନାହିଁ? କର୍ମ ଯଦି କରିବା ନାହିଁ ହେଲେ ଧର୍ମ ଆଇବ କୁଆଡ଼େ? ତାର ତ ପେଟ ଶୁଖି ଯାଉଥିବ, ସେ ତ ଦୁଃଖ ଭୋଗୁଥିବ, ତାର ପରିବାର କଷ୍ଟ ଭୋଗୁଥିବେ। ସେଦିନ ପାଇଁ ସେ ଯେତେ ମଧ୍ୟ ଗୀତା କି କିମ୍ବା ଯାହାକି ମଧ୍ୟ ପଢ଼ିଲେ ମଧ୍ୟ ତାର ମାଇଣ୍ଡ ଠିକ୍ ନଥିବ। ମୋର ପିଲାର କଲେଜରେ ପାଠ ପଢ଼ିବାର ଅଛି, ମୋର ଗୋଟେ ମେଡ଼ିକାଲରେ ଅଛି। ଏଇସବୁ ଗୋଟେ ଜିନିଷ ଆମେ ବାପାମାନଙ୍କର ସମ୍ପତ୍ତି ଉପରେ ଆମେ ଯେତିକି ବଞ୍ଚିଲେ ଆମେ ଫର୍ଦର ଆମେ କିଛି ଗୋଟେ ରୋଜଗାର କରିବା। ଆମର ସମ୍ପତ୍ତି ଆମେ ରୋଜଗାର କରିବା। ବାପାମାନଙ୍କର ସମ୍ପତ୍ତି ତାଙ୍କେ ଯେମିତି ପରିଶ୍ରମ କରିଥିଲେ, ଯେମିତି କଷ୍ଟ କରିଥିଲେ, ଆମର ପାଇଁ କିଛି ନା କିଛି ରଖିଦେଇଛନ୍ତି। ଆମେ କ'ଣ ଗୋଟେ ସଞ୍ଚୟ କରିବା, ଆମେ ରୋଜଗାର କରିବା। ସେଇ ରୋଜଗାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଯିଏ ଆମର ମେଟ୍ ଭାଇ ଅଛନ୍ତି, ଲେବର କାର୍ଡରେ ଆଇ କାର୍ଡ ଯଦି ଆପଣ କରିଥିବେ, ଜଣେ ଆକ୍ସିଡେଣ୍ଟ ହେଲା 1 ଲକ୍ଷ ଟଙ୍କା ମିଳିବ, ଜଣେ ଡେଥ୍ ହେଇଗଲେ 2 ଲକ୍ଷ ଟଙ୍କା ମିଳିବ। ସେଟା କିଏ କରିଛନ୍ତି? ମୁଖ୍ୟମନ୍ତ୍ରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ଓଡ଼ିଶାକୁ ବହୁତ ଭଲ ପାଉଛି ବୋଲି ଏଇଟା କରିଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ସେ କାର୍ଡରେ ସେଟା ଇଏ କରିପାରୁନୁ, କାମକୁ ବି ଯାଉନାହାନ୍ତି। MG ଏନର୍ଜି ଡେଲି ଆମେ କାମ କରିବା, କାମ କଲେ ପଇସା ପାଇବା ସହ ଆମର ସେ ବେନିଫିଟଟା ପାଇପାରିବା। ସ୍ମାର୍ଟ କାର୍ଡ ଯେତେବେଳେ ପାଉଛନ୍ତି, ସେ ସ୍ମାର୍ଟ କାର୍ଡରେ ମେଡ଼ିକାଲକୁ ରୋଗୀ ଗାଁରେ ଯଦି କିଏ ରୋଗରେ ପଡ଼ିଲା, ସେ କାର୍ଡ ଗୋଟେ କାର୍ଡ ଥାଉଛି ଗାଁ ଗହଳିରେ, କିନ୍ତୁ ତାକୁ ମେଡ଼ିକାଲକୁ ଧରିକି ଯାଉନାହାନ୍ତି। ଦ୍ୱିତୀୟ କଥା, ଏବେ ଦେଖିଥିବେ ସେ ଯେଉଁ ଆପଣଙ୍କର ମୁଁ ଦେଖୁଥିଲି ଠିକ୍ କ'ଣ ଯେ ଆପଣଙ୍କର କଟାମାରେ ଆମର ସେ ଯେଉଁ ନ୍ୟାୟ ସରପଞ୍ଚ, ମୁଁ ତାକୁ ଭଲ ଭାବରେ ଜାଣିଛି। ସେ ଗୋଟେ ଜାଗାକୁ ଗଲା, ସେ କୁଆଡ଼େ ମରିଗଲା ବୋଲି ତା ଗୁଣି କରିକି ମାରିଦେଲା ତାର ସ୍ୱାମୀଟା ହେଲା। ସେଠି ତ ଦେଖୁଛ ଗୋଟେ ସ୍ୱାମୀ ସ୍ତ୍ରୀକି ମଧ୍ୟ ଅଳ୍ପ ଦିନ ତଳେ ରାୟଗଡ଼ ଆପଣ ଅଡ଼ୁଆରେ ତାକୁ ମାରିଦେଲେ। ହେଲେ ଗୁଣି ଗାଡ଼ି କେମିତି ବିଶ୍ୱାସ କରୁଛ? ଅନ୍ଧବିଶ୍ୱାସ। ତାର ଅର୍ଥ ହେଲା କ'ଣ? ଯେ ପ୍ରକୃତରେ ଜଣେ ରୋଗୀ ତାକୁ ଆମେ କ'ଣ କରିବା? ପ୍ରଥମେ ଟ୍ରିଟମେଣ୍ଟ କରିବା, ଏ ପାଖାପାଖି ମେଡ଼ିକାଲକୁ ଦେଖେଇବା, ତାର କ'ଣ ତାର ଡିଜିଜ୍, ସେ ଡିଜିଜ୍ ଦେଖିବାକୁ ପଡ଼ିବ, ତାକୁ ମେଡ଼ିକାଲକୁ ନେବାକୁ ପଡ଼ିବ। ଆମେ ସେଟା ନ କରିକି ସାହିରେ ଯଦି ରୋଗୀ ପଡ଼ୁଛି ମରିଗଲା ବୋଲି ପଡ଼ିଶା ଘରକୁ ବାଡ଼ା, ପଡ଼ିଶା ଘର ନହେଲେ ଆଉ ଗୋଟେ ଗାଁ ଲୋକ ବାଡ଼େଇବା, ତାକୁ ଗୁଣିଆ କରିଦେବା। ସେଟା ଗୋଟେ ଆମେ ଦୂରେଇବା ଦରକାର। ଗୁଣି ଗାଡ଼ିଟା ଗୋଟେ ଆମେ ଦୂରେଇବାକୁ ଦରକାର। ତୃତୀୟ କଥା ହେଲା ଆମର ପିଲାମାନେ ଶିକ୍ଷିତ ହେବା ଦରକାର। ଆମର ଆରବଦେଗିରି ବ୍ଲକର ମୁଁ ସବୁ କେନ୍ଦ୍ର ସହିତ ମୋର ଜଡ଼ିତ ଅଛି, ସବର ସମାଜ ସହିତ। ତେଣୁ ମୁଁ ଏଇ କଥାଟା କହୁଛି। ଆପଣଙ୍କର ଗଜପତି ଜିଲ୍ଲାର ସବର ସମାଜରେ ଯଦି ଆମେ ଦେଖିବା ସବର ଲୋକ କେତେ ପରସେଣ୍ଟ ଥିବେ? ମନେକର 100% ଥିବେ, ତମର ଗୋଟେ 100% ଅଛି, ତା ଭିତରୁ ମା ମାନେ 50%। ଯଦି 50% ଦେଖିବା, 10% କି 20% ପିଲା ଆମର ଚାକିରି ବାକିରି କଲେ କି କଲେ ନାହିଁ?
जदि 20% मनकर ये गाँव में मनकर आमर ये अच्छे 30 घर 10टा पिला कि 5टा पिला सर्विस करने पड़ो चाकरी बाकरी करने पड़ो से 5टा पिला जदि चाकरी बाकरी कले ना आमर परसेंट कमिगला आम जो जते आम बंचिले मन नहीं गाँव जार झील पु सी सर्विस करवा दरकार एटा हला कथा जदि जो माने चाकरी करने जदि से क्राइटेरिया फुलफिल हो पार से रोजगार करवा दरकार आज पुओ पिला माने जिंदी बापा माने रोजगार करके घर जमबाड़ रखिले आमे जदि तार पुओ आमे जदि किसी रोजगार करवा नहीं ये कुनी कुनी छुआ गुड़ाक आम क्यों चलेबा आमे जते आध्यात्मिक रहो किंतु कर्म आमे हेला हेबाक हम कर्मटा आमे टिके स्पीड हेबाक पड़ो मु तो देखुली एबे मु कहूली आमको ए से हमर लेबर से भाई की आम कहूली बापा माने जी पणस गछ आम गछ तेतुली गछ रखी देते आम व्यवहार करदे माँ माने भाई माने व्यवहार कले से मरीगला जदि गोटे गछ तेतुली गछ मला ता बदल रे 10टा तेतुली गछ लगेले कि लगे ना हेले बापा जदि गोटे गछ लगे सी गोटे गछ बिक्री कला कौन कला किस कला सी फैमिली चलले किंतु से गछटा जो मरीगला आ गोटे गछ लगे पाला ना से पुओ की झील जदि बापा गोटे गछ लगे आम आ 2टा गछ लगे था आमर आउ टिके बापार इतिहास रहा सेटा हम चिंता करवा तेणु आज जो माँ मान को माननीय मुख्यमंत्री जो स्कीम गुड़ाक दि जाए एसएच ग्रुप माँ मान एवं मुझे देखुली छतुआ गाड़ी बोली गुड़ कहला छतुआ गाड़ी आई छतुआ किस कर छतुआ गाड़ी आसूची छतुआ कौन पाई दौर क्या पाई दौर पिला कौन पाई दौर कौन पाई दौर से तो से बाटर कोड दे दी पड़ता था ये केते दूर ये गाड़ी आउरी काढला से हम रहिए से रास्ता काढे गांव को नेबी बोला कौन पाई ये पिला मान को ओडिशा सरकार माननीय मुख्यमंत्री आपन को बहुत भल पाउ मो गोटे कथा कहबी आज ओडिशा रे आगे कांग्रेस सरकार थिला नो डाउट आज बीजेपी सरकार 20 वर्ष आम बीजेपी के विरोध करूँ किंतु पावर रही मत गोटे मठ कि मंदिर कि ओडिशा रे कौन से जगार देलानी एटा बहुत दुख लगुच भोट पाइला कि कौन है कौन ना मुझे कथा कहला कांग्रेस थिला एबे बीजेपी आइला से छड़ किंतु ओडिशा रे मठ मंदिर पाई कौन से जगार गोटे अनुष्ठान भीतर कथा छड़ सेटा हला नहीं किंतु एबे आमे कौन करबा आमे मां मान को एसएच ग्रुप माध्यम रे से जा भी करिवार अछि बापार जमी एतिके थिबो 3 भाई बांटिबे हेले भाग भाग हो गला तार स्त्री मनकर से गोटे पिलाटा को झीटा को पाठ पढ़िया पाए हाई क्वालिफाइड करिया को जदी अछि तार माध्यम वाला ए कार्ड रहले लेबर कार्ड रहले तार आई कार्ड करथि बोले ता पाए गोटे मुख्यमंत्री गोटे व्यवस्था करछि डॉक्टर इंजीनियर जा भी पढ़ि पारिबा एटा जगह अपनी बाप पर द्वितीय कथा हला मु एबे ता कहउथली आपण गोटे प्लांटेशन करिवे हॉर्टिकल्चर गोटे प्लांटेशन करेंगे प्लांटेशन रे आपनकर लिचु सापटा